हाय सांग मैंने समस्त को सस्मिता सोरेन ऑफिशियल तरफ नुआ एक वीडियो रे समस्त को स्वागत। सांग मैंने बहुत दिन है आम वीडियो अपलोड कर पार नथिलु दुखर विषय मोबाइल प्रॉब्लम को लेकिन से आम अपलोड कर पार नथिलु क्षमा करेंगे। आज ऑलरेडी आम बाहरी किसी जाणी काठ पाई जाणी काठ पाई जाऊँ सेपटे बिल भी अच्छी बिल फिल कौन केमती धान फान होती चाष केमती ठीक रे देखा कि नहीं सेगुड़ा आम किसी देखापी भी देखू जड़ित हो रुहतु आपण मैंने आम सहित तबे चलतु देखा केमती कौन धान होती। यही सांग मैंने आम पहुँची गलु बिल रे एमती चाष धान एमती देखा यू आरंभ हो गला सेपटे आहरी तलू अच्छी यहाँ पछरे रुआई यहाँ तुड़ा पड़ा तो से पछरे रुआई सार भी पड़ी बहुत सुंदर देखा सबुज भरा देखा यू आमर से पूरा शेष पर्यंत यहीपटे सबू आमरी सार किछि बड़ी थिला सस्मिता तार सेपटे पकाउची अल्प थिला से पकई दउची नष्ट हो ना से पकई दउची देखंतु केमिति से साइड को टिके पकई दियो। हाँ जमती टिके टिके पाइब देखा केते सुंदर देखा आमर से उपरू जे यपटे देकी आसला से जो तल को देखा पत्थर पत्थर तो ये देखा नहीं तल को जो जाइए तो पत्थर से पर्यंत आमरी यपटे देकी पुणी बुली एपटे चलो सीट की शशि बहुत जोरे चली हो गला ना बस खसई तो देचु सांग मैंने ये देख कौन प्रस्तुत होती ये कमेंट करके जनइबे है आपण मैंने कमेंट करके जनइबे मु तो जानी पानी कौन प्रस्तुत होती देखते टे एपटे तो बड़ बड़ पत्थरटा हाथी पत्थर कह जाए हाथी भाया जेहेतु देखा जाए से हाथी पत्थर कह जाए आपन को देखा रुहतु जीवा तार रहस्य अच्छी बहुत ये सांग मैंने देखु बहुत सुंदर जगह पत्थर चट्टाण देखु सबुआड़े अच्छी ये हाथी भाया जेहेतु पत्थरटा देखा जाए से हाथी पत्थर एटा को कहती आठी वर्षा खरा सब ये आश्रय स्थान ये देखु जिते वर्षा घड़घड़ी हेले भी यही भितर को जब आप पशिजे किसी असुविधा हम ना प्राय लोक मैंने जदि बिल बाड़े काम करला बेले जदि वर्षा घड़घड़ी हुए ये पलि आसती बहुत बड़ गुंफा अच्छी
କୌଣସି ଅସୁବିଧା ଏଠି ହୁଏ ନାହିଁ। ତେଣୁ ସମସ୍ତେ ଆଶ୍ରୟସ୍ଥଳୀ ଭାବରେ ଏଇଟାକୁ ବ୍ୟବହାର କରନ୍ତି। ସବୁଆଡ଼େ ପଥର ଚଟାଣ ରହିଛି ଏପଟେ। ଆଉ ସେପଟରେ ଅଛି ଆଉ ଗୋଟେ ପଥର ଚଟାଣ, ସେପଟେ ବହୁତ ବଡ଼ ପଥର ଅଛି। ସେଠି ଠାକୁରଶାଳ ପୂଜାପାଠ କରାଯାଏ। ଦେଖାଉଛି ଆପଣଙ୍କୁ। ଏଇଠି ପାଚେରୀ କରାହେଇଛି, ଏଇଠି ପୂଜାପାଠ କରାଯାଏ। ବର୍ଷା ଦେବତାଙ୍କୁ ପୂଜାପାଠ କରାଯାଏ। ଆଉ ସେଠି ବହୁତ ବିପଦ ଜାଗା। ଟେକାକି ପଥର ଖଣ୍ଡେ ମାରିଦେବେ ତା ଭିତରକୁ, ଏମିତି ଆପଣ ଆସିପାରିବେନି, ଉଠିକି ଆସିପାରିବେନି, ଏମିତି ଅବସ୍ଥା ହେଇଯିବ। ମାନେ ବିଶ୍ୱାସ କରିବେନି ଆପଣ, ମାନେ ଏମିତି ଅବସ୍ଥା ହେଇଯିବ। ପେଟ ବଥା ହେବ, ମୁଣ୍ଡ ବଥା ହେବ, ଜ୍ୱର ହେବ, ଝାଡ଼ା ବାନ୍ତି ହେବ, ବହୁତ ପ୍ରକାର। ମୋର ଅଭିଜ୍ଞତା ଅଛି, ମୋର ବି ସେଇଆ ହେଇଥିଲା। କେମିତିରେ ହେଇଥିଲା? ମୁଁ ପଥରଟା ଗୋଟେ ମାରି ଦେଇଥିଲି ବା ତା ଭିତରକୁ। ହେଲା ସାମ୍ନାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ପଥରଟା ବୋଧେ ଯୋଡ଼ି ହେଇକି ଥିଲା ଏଇଟା ନା? ଏଇଟା ନା ତଳେ ଅଛି? ନା ନା, ଏଇଟା ଯୋଡ଼ି ହେଇକି ତା ସହିତ ଥିଲା। ଏଇଟା ଏଇ ପଥରଟା ହେଲା ଯୋଡ଼ି ହେଇକି, ସିଏ ଭୂମିକମ୍ପ ହେଇକି ବୋଧେ ସିଏ ଖସି ପଡ଼ିଥିବ। ଏକ୍ଜାକ୍ଟଲି ହାତୀ ଭଳିଆ। ଏପରି ବହୁତ ଗୁଡ଼ା ବଡ଼ ବଡ଼ ପଥର ଅଛି। ବହୁତ ସୁନ୍ଦର ଜାଗା। ଆଉ ସେଇଠି ତ ଆପଣଙ୍କୁ କହିଲି ବହୁତ ବିପଦ ଜାଗା, ଠାକୁରଶାଳ। ଏଇଠି ଗୋଟେ ହାତୀ ଟାଇପ୍ର ଗୋଟେ ପଥର ଅଛି, ଏତେ ନୁହଁ ଏଟା। ବହୁତ ସୁନ୍ଦର ଜାଗା, ଗୋଟେ କ'ଣ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ଗୋଟେ ଥିଲା ପଥର, ସେଇଟା ସାପ ପଥର। ଆଉ ଏଇଠି ଗୋଟେ ଆପଣଙ୍କୁ ଦେଖେଇବି, ଗୋଟେ ସାପ ପଥର ଥିଲା, ବହୁତ ଲମ୍ବା ସାପ ଭଳିଆ। ସେଇଟା ପୋତି ହେଇଗଲାଣି। ଆଉ ସେଇ ଯେଉଁ ପଥରଟା ଦେଖୁଛନ୍ତି, ସେଇଠି ପ୍ରବଳ ମାଛ। ଭିତରକୁ ପଶିଯାଆନ୍ତି। ତା ଭିତରେ ବହୁତ ବଡ଼ ଗୁମ୍ଫା ଅଛି। ସେଇ ଭିତରେ ହିଁ ସାପ ପଥର ଗୋଟେ ଅଛି। ସାଇଡ଼କୁ ଟିକେ ଅଳ୍ପ ଲେଫ୍ଟ ସାଇଡ଼କୁ ଯେଉଁ ଦେଖାଉଛି, ଟିକେ ଖାଲି ଦେଖାଉଛି, ପୋତି ହେଇଗଲାଣି। ଏବେ ଏପଟରୁ ସେ ପଥରଟା ଯାଇଥିଲା, ଏଇ ପାଖାପାଖିରୁ ଯାଇଥିଲା, ପୁରା ଲମ୍ବା ହେଇକି ସାପ ଭଳିଆ ସେଇଠିକି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେଇଥିପାଇଁ ତାକୁ ସାପ ପଥର କୁହାହେଉଥିଲା। ଏଇଠି ଗୋଟେ ହାତୀ ଭଳିଆ ଆଉ ଗୋଟେ ପଥର। ପ୍ରାୟତଃ ଏଠି ସବୁ, ସେଇଥିପାଇଁ ହାତୀ ଢିପ କୁହନ୍ତି। ହାତୀମାନଙ୍କର ଏଠି ଢିପ ରହିଛି, ସେଥିପାଇଁ ହାତୀ ଢିପ କୁହାଯାଏ। ସୁନ୍ଦର ଜାଗା। ପ୍ରାୟ ସମସ୍ତଙ୍କର ବିଲବାଡ଼ି ଏଇଠି ଅଛି, ଏଇ ପାଖାପାଖି ଏରିଆରେ। ଏଇଟା ହେଉଛି ଆମରି ବିଲ। ଏଇଠୁ ସେତେବେଳେ ଯେଉଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ସବା ତଳ ବିଲ ଆମର। ଏଇଠୁ ଆରମ୍ଭ ସେଇ ଉପର ପର୍ଯ୍ୟନ୍ତ। ଆଏ ସାଙ୍ଗମାନେ, ଏଇଠି ଆମେ ସୁରକ୍ଷା ନେଉଥିଲୁ ଛୋଟବେଳେ, ଏବେ ବି ନେଉଛନ୍ତି। ଏମିତି ଏଇଠି ବହୁତ ବଢ଼ିଆ ଜାଗା। ଏଇଠି ଆପଣ ଶୋଇପଡ଼ିବେ ଯଦି, ମାନେ ଏତେ ବଢ଼ିଆ ଖରାଦିନ ନିଦ ଆସିବ। ଏମିତି ବହୁତ ବଢ଼ିଆ ଜାଗା ଅଛି ଏଠି। ଛୋଟ ଛୁଆମାନେ ବହୁତ ବଢ଼ିଆ ଏଇଠି ଶୋଇ ଦିଅନ୍ତି। ଏମିତି ଘଡ଼ଘଡ଼ି ବର୍ଷା କିଛି କରିପାରିବ ନାହିଁ। ସେପଟେ ବି ଆହୁରି ଜାଗା ଅଛି, ଟିକେ ପାଣି ରହିଯାଇଛି, ଏପଟେ ଯାଇ ହେଉନାହିଁ। ବହୁତ ଭିତରକୁ ବି ରହିଯାଇଛି। ବହୁତ ଆରାମସେ ଏଠି ବସି ହେବ, ଆରାମସେ। ଦେଖା ହେଉଛି ତ?
ସାଙ୍ଗମାନଙ୍କୁ ମୋତେ ଦେଖାଉଛି ତ? ହଁ ଦେଖାଯାଉଛି। ସାଙ୍ଗମାନେ ଗୁମ୍ଫା ଭିତରେ, ଗୁମ୍ଫା ଭିତରେ, ହାତୀ ଗୁମ୍ଫା ଭିତରେ। ହାତୀ ଗୁମ୍ଫା ବାବାଜୀ ବେଶରେ। ହଁ ତପସ୍ୟା ପାଇଁ। ତପସ୍ୟା ପାଇଁ ମୁଁ ରେଡ଼ି ହେଇଯାଇଛି। ଖାଲି କଠଉ 2ଟା ଦରକାର। ସାଙ୍ଗମାନେ ଏତିକି ନେଇକି ଯାଉଛୁ, ଆହୁରି ବହୁତ ଗୁଡ଼ାଏ ରହିଗଲା, ଆଉ ଥରେ ଆସିବାକୁ ପଡ଼ିବ। ଏକାଥରେ ତ ନେଇ ହେବନି, ବନ୍ଧା ଚାଲିଛି, ଶଶୀତରେ ବାନ୍ଧୁଛି। ତାର ଗୋଟେ, ମୋର ସେପଟେ ଗୋଟେ, ଆଉ ଥରେ ଆସିବାକୁ ପଡ଼ିବ, ନହେଲେ ଆହୁରି ବହୁତ ଗୁଡ଼ାଏ ରହିଯାଇଛି। ହେଇଗଲା, ଯିବା। ଏତିକି କାଠ ଆଣିଛୁ ସାଙ୍ଗମାନେ, 2 ଥର ଆଣିବାକୁ ପଡ଼ିଲା। ଶୁଖେଇ ଦେଇଛୁ, ଓଦା ଥିଲା ତ ଶୁଖା ହେଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଏତିକି ଏଇଠି ଶୁଖା ହେଇଛି। ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।